ଆପଣଙ୍କୁ ମୁଁ ଅନେକ ଥର କହିଛି ଯେ ଭଲ ପାଇବାରେ କେବେ ବି ମ୍ୟାଟର କରେନି ଆପଣ ଯେଉଁ ମଣିଷଟିକୁ ଭଲ ପାଉଛନ୍ତି ସେ ଆପଣଙ୍କ ପାଖରେ ଅଛି କି ନାହିଁ, ସେମାନଙ୍କର ସ୍ମୃତି ହିଁ ଯଥେଷ୍ଟ ସେମାନଙ୍କୁ ସାରା ଜୀବନ ଭଲ ପାଇବା ପାଇଁ। ଏସବୁ ସ୍ମୃତି, ସେମାନଙ୍କ ସହିତ ବନେଇଥିବା ସୁନ୍ଦର ସ୍ମୃତି ହିଁ ଆଗକୁ ଯାଇକି ଆମ ସହିତ ରୁହେ, ଆମ ଭଲ ପାଇବାକୁ ବଞ୍ଚେଇକି ରଖେ, ସମ୍ପର୍କକୁ ସବୁବେଳେ ଆମ ମନ ଭିତରେ ଫ୍ରେଶ୍ କରିକି ରଖେ। ସେଇଥିପାଇଁ ତ ମୁଁ ସବୁବେଳେ କୁହେ ଆପଣଙ୍କର ଲଭ୍ଡ ୱାନ୍ସଙ୍କ ସହିତ ସୁନ୍ଦର ସୁନ୍ଦର ସ୍ମୃତି ବନେଇବାକୁ, ସେମାନଙ୍କ ସହିତ ବ୍ୟୁଟିଫୁଲ୍ ମୁମେଣ୍ଟସ୍ କ୍ରିଏଟ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। କାରଣ ଏମିତି ଦିନ ଆସିପାରେ ଯେବେ ସିଏ ଆପଣଙ୍କ ପାଖରେ ନଥିବେ, କିନ୍ତୁ ତାଙ୍କ ସହିତ ବନେଇଥିବା ସୁନ୍ଦର ସ୍ମୃତି ସବୁବେଳେ ଆପଣଙ୍କ ସହିତ ଥିବ, ସବୁବେଳେ ଆପଣଙ୍କୁ ଏମିତି ଫିଲ୍ କରାଉଥିବ ଯେମିତି ସିଏ ବି ଆପଣଙ୍କ ପାଖରେ ଅଛନ୍ତି। ନମସ୍କାର, ମୁଁ ଆପଣଙ୍କର ଆର୍ଜି ମଧୁ। ଆଜି ସନ୍ଡେ ସ୍ପେଶାଲ୍ ଷ୍ଟୋରି ଟାଇମ୍ରେ ଗୋଟେ ସୁନ୍ଦର କାହାଣୀ ସହିତ ଆସିଛି, ତ ବିଲକୁଲ ବି ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର କାହାଣୀଟିକୁ। ସେଦିନ ବି ଆଜ୍ ୟୁଜୁଆଲ୍ ମହେଶ ନିଜର ଅଫିସ୍ ସାରିକି ପୁରା ଟାୟାର୍ଡ଼ ହୋଇକି ଘରେ ପହଞ୍ଚିଲା। ଆଣ୍ଡ ସେ ଘରେ ପହଞ୍ଚୁ ପହଞ୍ଚୁ ସୋନମ ମାନେ ତାର ବିଲଭ୍ଡ ୱାଇଫ୍ ତାକୁ ପଚାରିଲା, କେମିତି ଥିଲା ଆଜିର ଦିନ? ମହେଶ କହିଲା, ଆଜ୍ ୟୁଜୁଆଲ୍ ମୋ ବସ୍ ଆଜି ବି କହିଲେ ଏଇଟା କର ସେଇଟା କର ବ୍ଲା ବ୍ଲା ବ୍ଲା। ସୋନମ କହିଲା, ତମକୁ ଭୋକ ଲାଗିବଣି ନାହିଁ, କ'ଣ ଖାଇବ କହିଲ? ମହେଶ କହିଲା, ହଁ ବାବା ଭୋକ ତ ଲାଗିଲାଣି, କିନ୍ତୁ ଜାଣିପାରୁନି କ'ଣ ଖାଇବି, ତମେ ଯାହା ଦେଉଛ ଦିଅ। ସୋନମ କହିଲା, ଓ ହୋ, ଏଇଟା ବି ମୁଁ ହିଁ ଡିସାଇଡ଼୍ କରିବି, ତମେ କିଛି ବି କାମକୁ ନୁହଁ ବୁଝିଲ। ମହେଶ କହିଲା, ଆରେ କି କଥା, ତମେ ବୋଧେ ଭୁଲି ଯାଉଛ ତମେ ହିଁ ଦିନେ ମୋତେ କହିଥିଲ ଯେ ମୁଁ ହେଉଛି ପରଫେକ୍ଟ ହଜବେଣ୍ଡ ମଟେରିଆଲ। ସୋନମ କହିଲା, ମୋ ମୁଣ୍ଡ ମାଡ଼ ହୋଇଯାଇଥିଲା ଯେ ମୁଁ ତୁମକୁ ଏମିତି କହିଥିଲି, ଛାଡ଼ ଭାତ ହେଇକି ଆସିଛି ଆଉ କରିବି କ'ଣ, ସାରା ଜୀବନ ତ ରହିବାକୁ ପଡ଼ିବ। ଆଚ୍ଛା ମୋର ଗୋଟେ କାମ କରିଦେଲ। ମହେଶ କହିଲା, ସିଓର ବେବି, ତମେ ରିକ୍ୱେଷ୍ଟ କରନି, ତମେ ମୋତେ ଅର୍ଡ଼ର ଦିଅ। ସୋନମ କହିଲା, ଆଜି ବି ଘରକୁ ଆସିଲା ପରେ ଆଜ୍ ୟୁଜୁଆଲ୍ ତମେ ତମର ଜୋତା, ତମର ସକ୍ସ, ତମର ଟାଏ, ତମର ବ୍ୟାଗ୍ ଯେଉଁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇକି ଆସିନ, ତାକୁ ପ୍ଲିଜ୍ ଟିକେ ଯାଇକି ନିଜ ଜାଗାରେ ରଖିଦିଅ, କେବେ ଆଉ ରେସ୍ପନ୍ସିବଲ୍ ହେବ। ସୋନମର ଏତିକି କଥା ଶୁଣିକି ମହେଶ ସାଙ୍ଗେ ସାଙ୍ଗେ ତା ରୁମ୍ ଚାରିପଟେ ନଜର ପକାଇଲା, ଆଉ ସତକୁ ସତ ତା'ର ସବୁତକ ଜିନିଷ ଇଆଡ଼େ ସିଆଡ଼େ ଫୋପଡ଼ା ହେଇକି ଥିଲା। ସବୁଦିନ ଅଫିସ୍ରୁ ଆସିଲା ପରେ ସେ ଜାଣି ବି ପାରେନି, ତା ଅଜାଣତରେ ସେ ଇଆଡ଼େ ସିଆଡ଼େ ସବୁ ଜିନିଷ ଫୋପାଡ଼ି ଦିଏ ଆଉ ସୋନମ ଠିକ୍ ଜାଣିଯାଏ। ଏସବୁ ଦେଖିକି ମହେଶ ଉଠରେ ଗୋଟେ ସୁନ୍ଦର ହସଟେ ଆସିଗଲା। ସୋନମ କହିଲା, ହସିବା ବନ୍ଦ କର ମ, ଯାଅ ଏସବୁ କାମ ଆଗେ କର, ଆଗକୁ ପୁଣି ଆହୁରି କାମ କରିବାର ଅଛି। ମହେଶ କହିଲା, ହଁ ସେଇଟା ମୁଁ ଜାଣିଛି ଯେ, ବଟ୍ ମୋତେ ତମେ ଆଗ ସେଇଟା କୁହ ଯେଉଁଟା ମୁଁ ଶୁଣିବାକୁ ଚାହୁଁଛି। ସୋନମ କହିଲା, ତମେ ସତରେ ଜମା କାମକୁ ନୁହଁ ବୁଝିଲ, କିନ୍ତୁ ତଥାପି ତମ ସହିତ ମୋ ଲାଇଫ୍ର ଏ ଦୁଇଟା ବର୍ଷ ଏତେ ବ୍ୟୁଟିଫୁଲି, ଏତେ ପିସ୍ଫୁଲି କେମିତି ଆଉ କେତେବେଳେ କଟିଗଲା ମୁଁ ଜାଣିବି ପାରିଲିନି। ମୁଁ କେବେ ବି ଭାବିନଥିଲି ଯେ ମୋତେ କେବେ ତମ ଭଳି କିଏ ମିଳିବ ଯିଏକି ମୋତେ ଏତେ ଭଲ ପାଇବା ଦେବ। ତମେ ମୋତେ ସବୁବେଳେ ସ୍ପେଶାଲ୍ ଫିଲ୍ କରେଇଛ, ଆଣ୍ଡ ମୁଁ ଜାଣିଛି ତମେ ମୋତେ ସବୁବେଳେ ଏମିତି ଭଲ ପାଇବ, ଆଜି, କାଲି ଆଉ ପହରଦିନ ବି। ଆଉ ମୁଁ ତମକୁ କେତେ ଭଲ ପାଏ ସେସବୁ ମୁଁ କେବେ ଶବ୍ଦରେ ତମ ଆଗରେ ବର୍ଣ୍ଣନା କରିପାରେନି, ତମକୁ ଜଣେଇପାରେନି, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମକୁ ବହୁତ ଭଲ ପାଏ। ଆଉ ଏସବୁ କଥା ଶୁଣିଲା ପରେ ଅନେକ ସମୟ ଧରିକି ମହେଶ ନିଜ ଆଖି ଭିତରେ ଯେଉଁ ଲୁହକୁ ଚାପି ରଖିଥିଲା ସେ ସବୁତକ ଲୁହ ଧାର ଧାର ହୋଇ ବୋହିବାକୁ ଲାଗିଲା। କାରଣ ସେ ଟେପ୍ ରେକର୍ଡ଼ିଂ ବା କ୍ୟାସେଟ୍ ବନ୍ଦ ହୋଇଯାଇଥିଲା, କାରଣ ରେକର୍ଡ଼ିଂ ସରିଯାଇଥିଲା। ୟେସ୍, ଏସବୁ ଗୋଟେ ରେକର୍ଡ଼ିଂ ଥିଲା। ମହେଶ ସେତେବେଳଠୁ ନିଜ ସ୍ତ୍ରୀ ସୋନମ ସହିତ ଯାହା ବି କଥା ହେଉଥିଲା, ଯାହା ବି କନ୍ଭର୍ସେସନ୍ କରୁଥିଲା, ସେସବୁ ସୋନମର ରେକର୍ଡ଼ିଂ ଥିଲା। ସୋନମର ରେକର୍ଡ଼ିଂ ସହିତ ମହେଶ କଥା ହେଉଥିଲା। ସୋନମ ଏ ଦୁନିଆରୁ ଯିବା ପୂର୍ବରୁ ସେସବୁ କଥାକୁ ରେକର୍ଡ଼ିଂ କରିଦେଇଯାଇଥିଲା, କାରଣ ସେ ଜାଣିଥିଲା ମହେଶ ତାକୁ ବହୁତ ଭଲ ପାଏ, ଆଉ ସିଏ ଏଇ ଦୁନିଆରୁ ଗଲାପରେ ମହେଶ ବହୁତ ଏକଲା ହୋଇଯିବ। ଆଉ ସତକୁ ସତ ସୋନମ ଯିବା ପରଠୁ ମହେଶ ସବୁଦିନ ଅଫିସ୍ରୁ ଆସିଲା ପରେ ସେ ରେକର୍ଡ଼ିଂକୁ ଅନ୍ କରେ, ଆଉ ସୋନମ କହିଥିବା କଥା ଅନୁଯାୟୀ ତା ସହିତ କଥା ବି ହୁଏ। ସୋନମ ଗଲାପରେ ସେଇ ଟେପ୍ ରେକର୍ଡ଼ର ବା ସେଇ ଟେପ୍ ରେକର୍ଡ଼ିଂ ହିଁ ଏବେ ମହେଶର ବଞ୍ଚିବାର କାରଣ ବନିଯାଇଛି। ସୋ ଏ ଥିଲା ଆଜିର କାହାଣୀ। ଆଶା କରୁଛି କାହାଣୀଟି ଆପଣଙ୍କର ମନକୁ ଛୁଇଁଥିବ, ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନ୍ରେ ଲେଖିକି ଜଣେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଥରେ ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର କାହାଣୀ ସହିତ ଆସିବି। ସେବେ ଯାଏ ଟ୍ୟୁନ୍ କରିକି ରଖିଥାନ୍ତୁ, ଶୁଣୁଥାନ୍ତୁ, ଦେଖୁଥାନ୍ତୁ 91.9 ଧାର୍ତ୍ତ ଫେମ୍, ଆଣ୍ଡ କହୁଥାନ୍ତୁ ଖୁବ୍ ଜମିଲା।